Clearly. ଆଜ୍ଞା। ଆଜ୍ଞା ପ୍ରଭୁ। ତ ପ୍ରଭୁପାଦ ଭଗବତ ଗୀତାରେ କୁହନ୍ତି, बहूनां जन्मनाम अन्ते ज्ञानवान् मां प्रपद्यते वासुदेव सर्वमिति स महात्मा ସୁଦୁର୍ଲଭ। ତ କୋଟି କୋଟି ଜନ୍ମ ପରେ ଜୀବ ଏ ଜୀବନ ଚକ୍ରରେ, ଜନ୍ମ ମୃତ୍ୟୁର ଜୀବନ ଚକ୍ରରେ ଆଉ ବିଭିନ୍ନ ପ୍ରକାର ଭୋଗ ଇତ୍ୟାଦି କରି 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 ଯେତେବେଳେ ମଣିଷ ଜନ୍ମକୁ ପୁନଃ ପ୍ରାପ୍ତ କରେ, ସେତେବେଳେ ହିଁ ତାର ବିବେକ ଶକ୍ତି ଅଧିକ ଜାଗ୍ରତ ହୁଏ ଆଉ ସେତେବେଳେ ହିଁ ସେ ଧୀରେ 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 ଭଗବତ ଉନ୍ମୁଖୀ ହେବା ପାଇଁ ଚେଷ୍ଟା କରେ। ଯେତେବେଳେ ଅନୁଭବ କରେ କି ଜୀବନ ବାସ୍ତବରେ, ଏ ଭୌତିକ ଜଗତ ବାସ୍ତବରେ, ପ୍ରଭୁପାଦ କୁହନ୍ତି କି ସେ ଫରେନ ଲ୍ୟାଣ୍ଡ, ଏଟା ବିଦେଶ, ତେଣୁ ଆମକୁ ଆମର ଗୃହକୁ ପ୍ରତ୍ୟାବର୍ତ୍ତନ କରିବାର ଅଛି। ତେଣୁ ଶୁଦ୍ଧ ଭକ୍ତ ମାନଙ୍କର ଦ୍ଵାରା ସଞ୍ଚାଳିତ ହେଉଥିବା ଏଇ ଶୁଦ୍ଧ ଭକ୍ତିର ମାର୍ଗକୁ ସେ ଯେତେବେଳେ ଆପଣାଏ, ସେତେବେଳେ ଧୀରେ ଧୀରେ ତାର ହୃଦୟର କଳ୍ମଷ ଗୋଟେ ଗୋଟେ ଆବରଣ କଣ ଖସି ଖସି ଯାଏ। ଉଭୟ ସୂକ୍ଷ୍ମ ଆଉ ସ୍ଥୂଳ ଶରୀର ଧୀରେ ଧୀରେ ତାର ନଷ୍ଟ ହେଇଯାଏ ଆଉ ଧୀରେ ଧୀରେ ତାର ଆଧ୍ୟାତ୍ମିକ ଶରୀର ପୁନଃ ପ୍ରାପ୍ତ ହୁଏ, ଜାଗ୍ରତ ହୁଏ। ଆମେ ଶୁଣିଥିଲେ ବୈଧି ଭକ୍ତି, ରାଗାନୁଗା ଭକ୍ତି, ରାଗାତ୍ମିକା ଭକ୍ତିର ମାଧ୍ୟମ ସବୁ ଅଛି। ତ ଶୁଦ୍ଧ ଭକ୍ତିର ବିଭିନ୍ନ ଲକ୍ଷଣ ଅଛି। ତ ବିଶେଷ କରିକି ଛଅଟି ଲକ୍ଷଣ ଭକ୍ତିର ରସାମୃତ ସିନ୍ଧୁରେ ମଧ୍ୟ ବର୍ଣ୍ଣନା କରାଯାଇଛି କି ପ୍ରଥମ ହେଲା କ୍ଲେଶାଗ୍ନି। ଏହା ସମସ୍ତ ପ୍ରକାର ଦୁଃଖକୁ ନଷ୍ଟ କରେ, ଆତ୍ୟନ୍ତିକ ଦୁଃଖ ନିବୃତ୍ତି, ଏହା ସମସ୍ତ ପ୍ରକାର ଦୁଃଖକୁ ନଷ୍ଟ କରେ କ୍ଲେଶାଗ୍ନି। ତାପରେ କଣ? ଶୁଭଦା। ଯୋଉ ମୁହୂର୍ତ୍ତରେ ଜୀବ କୃଷ୍ଣ ଭକ୍ତିର ପ୍ରାରମ୍ଭର ସୋପାନରେ ପହଞ୍ଚେ ଶୁଦ୍ଧ ଭକ୍ତଙ୍କର ଆନୁଗତ୍ୟରେ, ସେତେବେଳେ ତା ହୃଦୟ, ତାର ଜୀବନରେ ବାସ୍ତବ ମଙ୍ଗଳମୟ ଜିନିଷ ଆସେ, ଶୁଭଦା। କାହିଁକି ନା ପ୍ରଭୁପାଦ ସୁନ୍ଦର ଭାବରେ କୁହନ୍ତି, ଏ ଭୌତିକ ଜଗତର ସମସ୍ତ କାର୍ଯ୍ୟକ୍ରମ ଏହା ଆମକୁ ଅଶୁଭତା ପ୍ରଦାନ କରେ, ଏହା ଶୁଭ ନୁହଁ। ଶୁଭାଶୁଭ କର୍ମ ଫଳ ତ୍ୟାଗ କୁହାଯାଏ ଏଥିପାଇଁ ଭଗବତ ଗୀତାରେ। ଏ ଜଗତରେ ସବୁ ଭଲ ଆଉ ମନ୍ଦ ଦିଟାଙ୍କ ହିଁ ମନ୍ଦ, ବୁଝିଲା ନା? ଏ ଜଗତରେ ଯେତେ ସବୁ ଭଲ ଅଛି ଆଉ ଯେତେ ସବୁ ମନ୍ଦ ଅଛି, ଦିଟାକ ହିଁ କଣ? ମନ୍ଦ। କ୍ଲେଶାଗ୍ନି ଶୁଭଦା। ତାପରେ ମୋକ୍ଷ ଲଘୁତା କୃତ। ତ ଜୀବ ଯେତେବେଳେ ଭୌତିକ ଜଗତ ଚକ୍ରରେ ବିଭିନ୍ନ ପ୍ରକାର ସୁଖ ଦୁଃଖର ସମ୍ମିଳନରେ ସେ ଯେତେବେଳେ ଧୀରେ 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 ଜାଣେ କି ବାସ୍ତବରେ ଏ ଦୁନିଆ କିଛି ନୁହଁ, ତ ସମ୍ଭବତଃ ବେଳେ ବେଳେ ତା ହୃଦୟରେ ଏ ମୋକ୍ଷ ପ୍ରାପ୍ତିର ଆଶା ଜାଗ୍ରତ ହୁଏ। କିନ୍ତୁ ଶୁଦ୍ଧ ଭକ୍ତିର ଲକ୍ଷଣ କହ କି ମୋକ୍ଷ ଲଘୁତା କୃତ। ମୋକ୍ଷ ଲଘୁତା କୃତ ଅର୍ଥାତ୍ ମୋକ୍ଷକୁ ଏହା କଣ? ଲଘୁ ବୋଲି ଗଣନା କରେ। ମୋକ୍ଷ ପ୍ରାପ୍ତି କରିବା ଏହା ଲଘୁ ବୋଲି ଗ୍ରହଣ କରେ। ବହୁତ ସମୟ ଲୋକମାନେ କୁହନ୍ତି, ମୁଁ ଜୀବନ ଲକ୍ଷ୍ୟ ହେଲା ମୋକ୍ଷ ପ୍ରାପ୍ତି କରିବା। ବାସ୍ତବରେ ଜୀବନ ଲକ୍ଷ୍ୟ କୃଷ୍ଣ ସେବା ପ୍ରାପ୍ତି କରିବା, କୃଷ୍ଣ ସେବା ବାସନା ଜୀବନର ଲକ୍ଷ୍ୟ। ତାପରେ ସୁଦୁର୍ଲଭ। ସୁଦୁର୍ଲଭ ଅର୍ଥାତ୍ ଏହା ସାଧାରଣତଃ ମାନେ କଣ ଆସେ ନାହିଁ, ଆମକୁ ପ୍ରାପ୍ତ ହୁଏନି। ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ମହାମନ୍ତ୍ର ପ୍ରଦାନ କରିଥିଲେ। ହରେ କୃଷ୍ଣ ମହାମନ୍ତ୍ର ସବୁ ଯୁଗରେ ଅଛି, କିନ୍ତୁ ଚୈତନ୍ୟ ମହାପ୍ରଭୁଙ୍କ ଦ୍ଵାରା ଏକ ଶୁଦ୍ଧ କୃଷ୍ଣ ପ୍ରେମର ବିତରଣର ପ୍ରକ୍ରିୟା ହରେ କୃଷ୍ଣ ମହାମନ୍ତ୍ର ମାଧ୍ୟମରେ ଏହା ସୁଦୁର୍ଲଭ। କଳିଯୁଗ ଯାହା ବ୍ରହ୍ମାଙ୍କର 28ତମ ଯୋଉ କଳିଯୁଗ ଆସେ, ସୁବର୍ଣ୍ଣ କଳି ବୋଲି କୁହାଯାଏ। ସୁବର୍ଣ୍ଣ କଳିରେ ଚୈତନ୍ୟ ମହାପ୍ରଭୁ ହରେ ନାମକୁ ବିତରଣ କରନ୍ତି ନିଜେ ଆସ୍ୱାଦନ କରିକି। ତ ସେମିତି ସେଥିପାଇଁ ଏଇ କଳିଯୁଗରେ ଯୋଉମାନେ ଆସିଛନ୍ତି ସେମାନେ ନିଶ୍ଚୟ ଭାବରେ ଧନ୍ୟ। କାହିଁକି ନା ଚୈତନ୍ୟ ମହାପ୍ରଭୁଙ୍କର ସଙ୍ଗ ସାନ୍ନିଧ୍ୟ ପ୍ରାପ୍ତ ହଉଛନ୍ତି। ତେଣୁ ସେ ସୁଦୁର୍ଲଭା, କେବେ ବି ମିଳେନି। ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ, ତାଠାରୁ ଆହୁରି ଅଧିକ ଦୁର୍ଲଭ କଣ? ଏଇ ହରିନାମ ଅତ୍ୟନ୍ତ ଦୁର୍ଲଭ, ଏ ଭକ୍ତି ଅତ୍ୟନ୍ତ ଦୁର୍ଲଭ। ତ କେତେଟା କହିଲି? କ୍ଲେଶାଗ୍ନି, ଶୁଭଦା, ମୁଖ୍ୟ ଲଗତାକୃତ, ସୁଦୁର୍ଲଭା। ତାପରେ ଆଉ ଦିଟା ଅଛି, ବିଶେଷ କରିକି ସାନ୍ଦ୍ରାନନ୍ଦ ବିଶେଷାତ୍ମା। ସାନ୍ଦ୍ରାନନ୍ଦ ବିଶେଷାତ୍ମା ମାନେ କଣ? ସାନ୍ଦ୍ରାନନ୍ଦ ବିଶେଷାତ୍ମା ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦର ଆନନ୍ଦ ଘନ, ଭଗବାନଙ୍କର ନଖରୁ ଶିର ପର୍ଯ୍ୟନ୍ତ କଣ ଆନନ୍ଦରେ ସିକ୍ତ ହେଇକି ଅଛି। ତ ସେମିତି ଏ କୃଷ୍ଣ ଭକ୍ତି କରୁଥିବା ଜୀବ ଭୌତିକ ସଂସାରର ଯୋଉ ମଙ୍ଗଳ ଏବଂ ଅମଙ୍ଗଳ, ସରି ଅମଙ୍ଗଳର ସମସ୍ତ ବିଷୟବସ୍ତୁରୁ ଦୂର ହେଇକି ଗଲେ ଏଟା କଣ ତାକୁ ଆନନ୍ଦ ପ୍ରଦାନ କରେ। ସେ ଆନନ୍ଦ କଣ? ଆନନ୍ଦ ଘନ, ସାନ୍ଦ୍ରତା। ସାନ୍ଦ୍ରତା ମାନେ କଣ? ଘନ। ତ ଆନନ୍ଦର ଘନ ହେଲା କଣ? ଘନତ୍ୱ କିଏ ପ୍ରଦାନ କରିବ? ଏ ହରିଭକ୍ତି। ସେଥିପାଇଁ ଗୋପୀ ମାନଙ୍କୁ ଭଗବାନ କୁହନ୍ତି, you be satisfied by your devotional service. Okay. ଆଉ ଅନ୍ତିମରେ କୃଷ୍ଣ ଆକର୍ଷଣୀ। ଏ କୃଷ୍ଣ ଭକ୍ତି କୃଷ୍ଣ ଆକର୍ଷଣୀ, ଅର୍ଥାତ୍ କୃଷ୍ଣଙ୍କୁ ଆକର୍ଷଣ କରେ, ଜୀବକୁ ମଧ୍ୟ ଆକର୍ଷଣ କରେ। ତ ସେଥିପାଇଁ ଜୀବ ସ୍ୱତଃପ୍ରବୃତ୍ତ ଭାବରେ ପ୍ରଭୁପାଦ କୁହନ୍ତି କି the quest for happiness, On the Way to Krishna book ରେ କୁହନ୍ତି, quest for happiness ends with Lord Krishna. ଜୀବର ଭଗବାନଙ୍କର ସେବା କରିବା, ଭଗବାନଙ୍କର ସେବାରେ ଆନନ୍ଦ ପ୍ରାପ୍ତ କରିବା କୋଉଠି ପରିସମାପ୍ତି ତାର ଘଟେ? ଯେତେବେଳେ ଜୀବ କୃଷ୍ଣଙ୍କୁ ପ୍ରାପ୍ତି କରେ। ଭଗବତ ଗୀତାରେ ଗୋଟେ ସୁନ୍ଦର ଜିନିଷ ଲେଖା ହେଇଛି, ଆମକୁ କଣ କରିବାର ଅଛି କି। ଭଗବତ ଗୀତାରେ ପ୍ରଭୁପାଦ କହୁଛନ୍ତି କି ଇନ୍ଦ୍ରିୟ ଆଉ ଇନ୍ଦ୍ରିୟ ଭୋଗ୍ୟ ବିଷୟ ବସ୍ତୁ, ତ ତାର ସଂଯୋଗ ଆମକୁ କଣ ଦୁଃଖ ପ୍ରଦାନ କରେ। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ୟୋନୟୋ ଲଭତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧା। ତ କଣ କରିବାର ଅଛି କି ଇନ୍ଦ୍ରିୟ ଭୋଗ୍ୟ ବିଷୟ ବସ୍ତୁର ସଂଯୋଗରୁ ବିୟୋଗ ହବାର ଅଛି। ବୁଝିହେଲା ନା? ତ ଏତିକି କହିବା ପାଇଁ ମୁଁ ପ୍ରଥମେ ବ୍ୟାକଗ୍ରାଉଣ୍ଡ କହିଲି କି ଆମକୁ କଣ କରିବାର ଅଛି। ଧୀରେ ଧୀରେ ଯେତେବେଳେ ଆମେ ଭକ୍ତି କରୁଛେ, ତ ଇନ୍ଦ୍ରିୟ ଆଉ ଇନ୍ଦ୍ରିୟ ଭୋଗ୍ୟ ବିଷୟ ବସ୍ତୁର ଯୋଉ ସଂଯୋଗ ଅଛି, ତା ଦେହରୁ ଆମକୁ ନିଜକୁ ଦୂର କରିବାର ଅଛି। ଓକେ, ସମସ୍ତଙ୍କୁ ପୁନଃ ସ୍ୱାଗତ। ତ ନିଶ୍ଚୟ ଭାବରେ ଯାହା ମୁଁ କହିଲି, ତାକୁ ଚେଷ୍ଟା କରିବି ପାଳନ କରିବା ପାଇଁ। ତ ଏହା ନିଶ୍ଚୟ ଭାବରେ ପ୍ରଭୁପାଦଙ୍କ ପ୍ରତ୍ୟେକଟି ବାଣୀ ଆମ ସମସ୍ତଙ୍କ ପାଇଁ ଆଦର୍ଶ, ଆମେ ଗ୍ରହଣ କରିବା ଦରକାର। ଧୀରେ ଧୀରେ ଆମ ଜୀବନରେ ଏଇ ଭୌତିକ ଜଗତର ଜଞ୍ଜାଳ ମୁକ୍ତ ହେଇକି ଆମେ ଭଗବାନଙ୍କର ଧାମକୁ ପ୍ରବେଶ କରିବା। ହରେ କୃଷ୍ଣ। ଶ୍ରୀଲ प्रभुपाद की जय। श्री हरिनाम संकीर्तन की जय। नामाचार्य श्री हरिदास ठाकुर की जय। समवेत गौर भक्त की जय। गौर प्रेमानंदे। हरे हरे बोल। हरे कृष्ण। हरे कृष्ण।